କ'ଣ ଖାଇଲେ ପାଠ ପିଲାଙ୍କର ମନେ ରହିବ। ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ାଇବା ପାଇଁ ବାପା ମାଆ ମାନେ ବହୁତ ଚିନ୍ତାରେ ରହିଥାନ୍ତି। ବହୁତ ପିଲା ବି ଭାବିଥାନ୍ତି ଏମିତି କିଛି ଜିନିଷ ନାହିଁ କି ଯାହାକୁ ବ୍ୟବହାର କରି ସ୍ମରଣ ଶକ୍ତିକୁ ତୁରନ୍ତ ବଢ଼ାଇ ହେବ। ତେବେ ଏମିତି କିଛି ଉପାୟ ଅଛି କି ନାହିଁ ତା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏ ଅସୁବିଧାର ସମାଧାନ ପାଇଁ ଏକ ସୁନ୍ଦର ଉପାୟ ରହିଛି। ଯେକୌଣସି ପିଲା ବା ବ୍ୟକ୍ତି এই ଉପାୟକୁ କରିପାରିବେ ଓ এই ଉପାୟ ବ୍ୟବହାର କରିବା ଦ୍ୱାରା ନିଜର ସ୍ମରଣ ଶକ୍ତି ବି ବଢ଼ାଇ ପାରିବେ। ତାହେଲେ ଆସନ୍ତୁ ଜାଣିବା ସେ ଉପାୟ କ'ଣ। ଆଜିର ଏ ଉପାୟକୁ ମାନିବାକୁ ଗଲେ ପ୍ରଥମେ କିଛି ବାଦାମ, କିଛି ମିଶ୍ରି ଓ କିଛି ପାନ ମଧୁର ନେବେ। ଆଉ ଏସବୁକୁ ମିଶାଇ ଏକ ଗୁଣ୍ଡ ତିଆରି କରିବେ। ଏହାପରେ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ଉଷୁମ ପାଣି ନେବେ। ସେହି ପାଣିରେ ପୂର୍ବରୁ ତିଆରି କରୁଥିବା ଗୁଣ୍ଡକୁ ଗୋଟିଏ ଚାମଚ ପକାଇ ଭଲ ଭାବରେ ଗୋଳେଇ ନେବେ ଆଉ ତାହାକୁ ପିଇଦେବେ। ଏମିତି କରିବା ଦ୍ୱାରା ଆପଣ ଧୀରେ ଧୀରେ ଦେଖିପାରିବେ କି ଆପଣଙ୍କର ସ୍ମରଣ ଶକ୍ତି ନିଶ୍ଚୟ ବଢ଼ିବାରେ ଲାଗୁଛି। ତେବେ ଏହି ଉପାୟକୁ ଆପଣ ଗୋଟିଏ ମାସ ବ୍ୟବହାର କରି ରେଜଲ୍ଟ ଦେଖିପାରିବେ। ଏହି ଉପାୟ ବ୍ୟତୀତ ଆପଣ ଚେଷ୍ଟା କରିବେ କି ସାତ୍ତ୍ୱିକ ଭୋଜନ ବା ଶାକାହାରୀ ଭୋଜନ କରିବାକୁ। ପୂର୍ବରୁ ମୁନି ଋଷିମାନେ ସାତ୍ତ୍ୱିକ ଭୋଜନ କରୁଥିବା ହେତୁ ତାଙ୍କ ମନ ଶାନ୍ତ ରହିବା ସହିତ ତାଙ୍କର ସ୍ମରଣ ଶକ୍ତିର ବୃଦ୍ଧି ହେଉଥିଲା। ଆଉ ତାମସିକ ଭୋଜନ ଅର୍ଥାତ୍ ମାଛ, ମାଂସ ଓ ଜଙ୍କ ଫୁଡ଼୍ ଆଦି ଖାଇଲେ ପିଲାର ବ୍ରେନ୍ ଗ୍ରୋଥ୍ କରିନଥାଏ। ତେବେ ପ୍ରତ୍ୟେକ ବାପା ମା ପିଲାର ସ୍ମରଣ ଶକ୍ତିକୁ ବୃଦ୍ଧି ପାଇଁ ଚେଷ୍ଟା କରୁଥିଲେ ତାଙ୍କ ଖାଦ୍ୟରେ ନିଶ୍ଚିତ ସବୁଜ ପନିପରିବା ଓ ଫଳମୂଳକୁ ଅଧିକ ମାତ୍ରାରେ ସାମିଲ କରନ୍ତୁ। ଆପଣ ଯଦି ଏହି ଉପାୟ କରିବେ ତାହେଲେ ଆପଣଙ୍କ ପିଲାର ସ୍ମରଣ ଶକ୍ତି ନିଶ୍ଚୟ ବୃଦ୍ଧି ପାଇବ।